नमस्कार मध्यान खबर सहित मु निवेदिता आरंभ करबा बुलेटिन हेडलाइंस प्रथमे डेंगू पाई केते खर्च करिछ हिसाब दियो राज्य रे व्यापुथिबा डेंगू को नै सरकार को ऊपर बरसिला कांग्रेस नगर उद्यान विभाग रो अपारगता को नै उठाइला प्रश्न केते थोर केउ अंचल रे मोसा धुआ गाड़ी बुला जाइछ मागिला हिसाब भासिला बस अल्पके बढ़ते जात्री संबलपुर कुचिंडा पिंडा पत्थर पंचायत निकट अघटन ब्रिज खंबे लगिवर टा बड़ दुर्घटना पोल उपरे प्रवाहित होनि फुट्र पा एणिकी हाइकोर्टर समस्त शुणानीर सीधा प्रसारण प्रकाश पाला विधिवत विज्ञप्ति कोर्टर वेबसाइट किंवा केस तालिकार उल्लेख रिंक विचारपति चाहिए बंद करें लाइव स्ट्रीमिंग सुनिलानी प्रशासन रास्ता मरामती अंटा भिड़िले कुनी कुनी पिला सीमेंट बाली पकाई करिले रास्ता भद्रक आदिवासी कॉलोनी ठू बगमरा गांव को संजोग रास्ता को कले समर्थन पूरी जिले में रास्ता नारे 78 कोटि टंकार केलेंकारी केबे हेबो दुर्नीतिग्रस्तों विरोध में कार्यानुष्ठान कला तालिकाभुक्त ठिकादार को किए दे सुरक्षा कहीं चुप जिला प्रशासन उठिला प्रश्न राज्य में पुणि 65 जीवन नेला भाइरस 24 घंटे 1615 पॉजिटिव चिन्हट खोर्धारु सर्वाधिक 442 आक्रांत सेपटे सरी आसुची जुलाई कटकणा अवधि नुआ गाइडलाइन उपरे राज्यवासी नजर ओलंपिक सप्तम दिन में भारतीयों दमदार प्रदर्शन हॉकी रे अर्जेंटीना को 3-1 रे हराइला टीम इंडिया क्वार्टर फाइनाल रे पीवी सिंधु तीरंदाजी रे राउंड ऑफ 16 रे अतनु दास एवं आज नुआ जातीय शिक्षा नीतिर वर्ष पूर्ति देशर नीति निर्धारक छात्र और शिक्षकों संबोधन करेंगे प्रधानमंत्री सबसे केन्द्रमंत्री धर्मेन्द्र प्रधान प्रतिक्रिया भारत को ज्ञान आधारित अर्थनीति में परिणत करीति राज्य में व्यापुवा डेंगू को नहीं सरकार को ऊपर बरसिला कांग्रेस सांबादिक सम्मेलन माध्यम नगर उन्नयन विभाग अपारगता को नहीं प्रश्न कर दल ओडिशार स्वास्थ्य सेवा विपर्यस्त कोरोनार करा लहरी एपर्यंत जाइनी आउ एभली समय डेंगू एक महाविपत्ति भली आसला हजार हजार डेंगू रोगी चिन्हट हेले आगु ओडिशारे डेंगू केबे देखा जाइ नथिला नगर उन्नयन मंत्री एक हत्या मामलू निज नाम को काटापी सब प्रकार उद्यम करगर उन्नयन डेंगू मुकबिला किभली हेबाकू नहीं चिंता करूना राज्य नगर उन्नयन विभाग हिसाब देखु केतर केऊ अंचल मशा धुआ गाड़ी बुल पौरांचल जनप्रतिनिधि दीर्घ दिन धरी नथिबारु आज एभली अवस्था बोली अभियोग आनी कांग्रेस बहु आगु शुणु दिल्ली में डेंगू होउची सुरट रे डेंगू होउची एवं अन्यान जगार डेंगू होउची ओडिशा रे डेंगू रो ना गंध नथला एवं ओडिशा रे वर्तमान डेंगू पूरे भयर वातावरण सृष्टि करिछ जदि अर्बन मंत्री निजे निजर नाटा को काटिबा पई मर्डर केस रु निजर नाटा को काटिबा को से व्यस्त पुलिस रा हाथ गोड़ धरिक निजे नाटा को केमती काटिबे सेतिबाय व्यस्त किंतु केमिति डेंगू मुकाबला हम केमती अर्बन लोकल बॉडीज डेंगू मुकाबला करिबे सेतिपई निर्दिष्ट कोनोसी डायरेक्शन अर्बन विभाग रु नाही स्वास्थ्य विभाग मते हाथ टकी दैछि यार कारण होला गोड़ डेंगू रो स्पेशलाइज्ड वार्ड जोटा कैपिटल हॉस्पिटल जोटा भुवनेश्वर ओडिशार कैपिटल सिटी सेठी मध्य गोटे स्पेशलाइज्ड वार्ड आज पर्यंत संपूर्ण हो पारिना बोली आमर तथ्य कहूँ एवं मीडिया फ्रेंड्स माने मध्य ये करुचंती से संपर्क पोल उपरे भासिला बस अल्पके बढ़ते यात्री तीन दिन धरी लगाण वर्षा जो संबलपुर कुचिंडा उपखंड बामरा ब्लॉक रो विभिन्न नदी में जलस्तर बढ़िपे लगी जलस्तर बढ़िबारु पिंडा पत्थर पंचायत दे जाइथिबा नदीर एक पोल उपरे 3 फुट उच्चर पानी प्रवाहित होता इस समय से पोल उपरे दे एक बस अतिक्रम करुथवा बेले अधिक पानी जो पोल मझे अटकी जाइथिला किंतु सौभाग्यवशत बस टी तळकु न खसी पार्श्वरे थिबा एक खंबरे लगे अटकी रही आखपाखे ग्रामवासी साहस देखा बस यात्री मानक सुरक्षित भाव उद्धार करते एक जेसीबी सहायतार बस टी उद्धार करा
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1615 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 974132 ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 937 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 678 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 442 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 229 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ପୁଣି 65 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ ରହିଥିବା ବେଳେ ବରଗଡ଼ ଜିଲ୍ଲାରୁ 7 ଜଣ ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ରହିଥିବା ବେଳେ ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ଅନୁଗୁଳ ବଲାଙ୍ଗୀର କଟକ ଗଞ୍ଜାମ ଯାଜପୁର ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। କରୋନା ସଂକ୍ରମଣ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। କରୋନା ସଂକ୍ରମଣ କମିଛି, କିନ୍ତୁ ଯେତେ ପରିମାଣର ଆଶା କରାଯାଉଥିଲା ସେତେ ପରିମାଣରେ କମିନି ସଂକ୍ରମଣ ଓଡ଼ିଶାରେ ଏବଂ 1600ରୁ 1700ରେ ସ୍ଥିର ରହିଛି ଦୈନିକ ସଂକ୍ରମଣ। ଖାସ କରି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ତଳକୁ ଆସୁନି, ତେଣୁ ଏଠାରେ ସମ୍ପୂର୍ଣ୍ଣ କରିବାର ସମ୍ଭାବନା କମ୍ ରହୁଛି। ସ୍ଥିତି ସମୟ ସଂକ୍ରମଣର ପରିସ୍ଥିତିକୁ ଅନୁଧ୍ୟାନ କରି ଅନ୍ଲକ୍ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମୁଁ କହିବି ବର୍ତ୍ତମାନ ଆପାତତଃ ସ୍ଥିର ଅଛି। ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି, ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି, ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ ଅନ୍ତତଃ ସେ ଦୃଷ୍ଟିରୁ ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ। ଗତ ଜୁନ୍ ଜୁଲାଇ ମାସରେ ମହାରାଷ୍ଟ୍ରରେ 3 ପର୍ଯ୍ୟାୟରେ କେତେ ଦେଲେ, ମଧ୍ୟପ୍ରଦେଶରେ କେତେ ଦେଲେ, ସେ ଏକାଥରେ ଦିନେ ଦିନେ ରିଲିଜ୍ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଅଡିଟ୍ଟା ମାନେ ଅତି ଅଡିଟ୍ କଲାବେଳେ ଗୁଡ଼ାଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଲୋକ କୋଭିଡ଼ ଯୋଗୁଁ ଡେଥ୍ ହେଇପାରେ, କୋଭିଡ଼ ଥାଇକି ବି ଅନ୍ୟ ଯୋଗୁଁ ଡେଥ୍ ହେଇପାରେ। ତ ଅନ୍ୟ ଯୋଗୁଁ ଡେଥ୍ ହେଇଥିଲେ ତା ପାଇଁକି ଯାହା ବି ୱେଲ୍ଫେୟାର୍ ପ୍ରୋଗ୍ରାମ୍ରେ ସୁବିଧା ଅଛି ବା ଇନ୍ସୁରାନ୍ସରେ ପ୍ରୋଗ୍ରାମ୍ରେ ମାନେ ତା'ର ବେନିଫିଟ୍ ଅଛି, ସବୁ ଜିନିଷ ବିଚାର କରିନି ହେବ। ତେଣୁ ଆମେ ଷ୍ଟାଗରିଂଲି ଅତି ସତର୍କତା ସହିତ କରୁଛୁ ଯେ କୌଣସି ଲୋକ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଏ। କରୋନା ଅନାଥ ଶିଶୁ ସଂଖ୍ୟାରେ ଦେଶରେ ଦ୍ୱିତୀୟରେ ରହିଛି ଓଡ଼ିଶା। ଏବେ ସୁଦ୍ଧା ଓଡ଼ିଶାରେ 6562 ଅନାଥ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଦେଶରେ 75320 କରୋନା ଦ୍ୱାରା ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି, ଯାହାକି ବାଲ ସ୍ୱରାଜ ୱେବସାଇଟ୍ରେ ଦର୍ଶାଯାଇଛି। ତେବେ ମହାମାରୀ କରୋନା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଥିବା ବେଳେ ଅନେକ ଛୁଆଙ୍କୁ କରିଛି ଅନାଥ। ଏଭଳି ସ୍ଥିତିରେ କରୋନା ଅନାଥ ପିଲାଙ୍କ ସଂଖ୍ୟା ରାଜ୍ୟ ସୂଚନା ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ହେଲେ ଏବେ ବି କିଛି ରାଜ୍ୟ ସୂଚନା ଦେବାରେ ବିଳମ୍ବ କରୁଥିବାରୁ ସେମାନଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ଏବଂ ପଞ୍ଜାବ ସମେତ ଅନ୍ୟ ରାଜ୍ୟକୁ ଶୀଘ୍ର ତଥ୍ୟ ଦେବାକୁ କୁହାଯାଇଛି। ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଅନାଥ ପିଲାମାନଙ୍କ ବିଷୟରେ ସେମାନଙ୍କ ତଥ୍ୟ କାହିଁକି ବାଲ ସ୍ୱରାଜ ୱେବସାଇଟ୍ରେ ଅପଲୋଡ୍ ହୋଇନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଗତ 26 ଜୁଲାଇ ଜାତୀୟ ଶିଶୁ ସୁରକ୍ଷା ସଂରକ୍ଷଣ ଆୟୋଗ ସତ୍ୟପାଠ ଦେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ଦେଶରେ 75320 ଅନାଥ ଶିଶୁ ଚିହ୍ନଟ କରି ବାଲ ସ୍ୱରାଜ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ସେଥିମଧ୍ୟରୁ ଦ୍ୱିତୀୟ ସର୍ବାଧିକ ରାଜ୍ୟ ଭାବେ ଓଡ଼ିଶାରୁ 6562 ଅନାଥ ଶିଶୁ ଚିହ୍ନଟ କରାଯାଇଛି। କଳାହାଣ୍ଡିର ଜିଲ୍ଲା ଥୁଆମୂଳ ରାମପୁର ଭଟ୍ଟାକୁଡ଼ା ଗାଁରେ ହୃଦୟ ବିଦାରକ ଘଟଣା। 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମର ଘାସିରା ମାଝୀଙ୍କ 10 ବର୍ଷର ପୁଅ ଅନିଲକୁ ସେହି ଗାଁର ଜୟସିଂ ଜାଣ୍ଡି ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଥିସହିତ ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦଙ୍କୁ ମଧ୍ୟ ଧନୁ ତୀରରେ ଆକ୍ରମଣ କରି ଗୋଡ଼ରେ ଆହତ କରିଥିବା ଅଭିଯୋଗ ହୋଇଛି। ପରେ ଗ୍ରାମର ବୃଦ୍ଧ ତାମାଜାନିକୁ ମଧ୍ୟ ଆକ୍ରମଣ କରିଥିବା ଯୋଗୁଁ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ଥାନାରେ ଅଟକ ରଖି ପଚରାଉଚରା ସହ ତଦନ୍ତ ଜାରି ରଖିଛି। ଏବେ ହାଇକୋର୍ଟରେ ସମସ୍ତ ମାମଲାର ଶୁଣାଣି ହେବ ସିଧା ପ୍ରସାରଣ। ଏନେଇ ହାଇକୋର୍ଟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟ ଅଫ୍ ଓଡ଼ିଶା ଲାଇଭ୍ ଷ୍ଟ୍ରିମିଂ ଅଫ୍ କୋର୍ଟ ପ୍ରୋସିଡିଂ ରୁଲ୍ 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେଉଁସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲା କରାଯିବ ନାହିଁ ସେଥିରେ ସ୍ୱତନ୍ତ୍ର ନିୟମାବଳୀ ଉଲ୍ଲେଖ ରହିଛି। ଲାଇଭ୍ ଟେଲିକାଷ୍ଟରେ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଂ ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଂ, ପ୍ରଶାସନିକ ପ୍ରୋସିଡିଂ, ଲୋକ ଅଦାଲତ, ଫୁଲ୍ କୋର୍ଟ ରେଫରେନ୍ସ, ବିଦାୟକାଳୀନ ସମ୍ବୋଧନା ଏବେ କୋର୍ଟ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକରେ ପ୍ରସାରଣ ପବ୍ଲିକ୍ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ କରାଯିବ। ପ୍ରସାରଣ ସମୟରେ ଅଡିଓ ଓ ଭିଡିଓ ରହିବ। ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ ହାଇକୋର୍ଟର ୱେବସାଇଟ୍ କିମ୍ବା
କେସ୍ ତାଲିକାରେ ଉଲ୍ଲେଖ ରଖାଯିବ। ବୈବାହିକ ମାମଲା, ଜୁଭେନାଇଲ୍ ଜଷ୍ଟିସ୍ ଆଇନ ମଧ୍ୟରେ ଆସୁଥିବା ଶିଶୁ ଯୌନ ନିର୍ଯାତନା, ଦୁଷ୍କର୍ମ ମାମଲା, ମହିଳା ନିର୍ଯାତନା ମାମଲା, ହେବିୟସ୍ କର୍ପସ୍ ମାମଲା ଭଳି ମାମଲାରେ ଯେଉଁଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ସେସବୁର ଶୁଣାଣିରେ ଲାଇଭ୍ ଟେଲିକାଷ୍ଟ ଉପରେ କଟକଣା ରହିବ। ଶୁଣାଣି ସମୟରେ ଖଣ୍ଡପୀଠ ଯଦି ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତିମାନେ ଲାଇଭ୍ ଅନିଚ୍ଛା ପ୍ରକାଶ କରିଲେ ତେବେ ଲାଇଭ୍ ଷ୍ଟ୍ରିମିଂ ବନ୍ଦ କରାଯାଇପାରିବ। ଏହି ପ୍ରକ୍ରିୟା ଅଗଷ୍ଟ 2 ତାରିଖରୁ ଆରମ୍ଭ ହେବ। ରାସ୍ତା ସମତୁଲ କରିବା ପାଇଁ ଅଣ୍ଟା ଭିଡ଼ିଲେ କୁନି କୁନି ପିଲା। ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରାସ୍ତା କଡ଼ରେ ପଡ଼ିଥିବା ମେଟାଲକୁ ଖାଲରେ ପକାଇ ସମତୁଲ କରୁଛନ୍ତି ଛୋଟ ଛୋଟ ପିଲାମାନେ। କିଏ ଅଖାରେ ବୋହି ନେଇ ଯାଉଛି ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲ କମାରେ ସିମେଣ୍ଟ ବାଲି ଖେଳି ସମାନ କରୁଛନ୍ତି। ଏ ଚିତ୍ର ମନେ ପକାଇ ଦେଉଛି ଛୋଟବେଳେ ବହିରେ ପଡ଼ିଥିବା ତୁମ ପରି ଛୋଟ ପିଲାଟିଏ ଉକ୍ତିଟିକୁ। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ବର୍ଷା ଦିନ ହେଲେ ଏହି ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଲୋକମାନେ ଯିବା ଆସିବାରେ ହଇରାଣ ହେଉଥିବାର ଏହି ଦୃଶ୍ୟ ଏହି କୁନି କୁନି ପିଲାମାନଙ୍କ ନଜରରେ ପଡ଼ିଥିଲା। ଯେଉଁଠି ପ୍ରଶାସନ ବୁଝିଲାନି ଲୋକଙ୍କ ସମସ୍ୟା, ଶେଷ ସେଠି ରାସ୍ତା ସମତୁଲ ପାଇଁ ଅଣ୍ଟା ଭିଡ଼ିଲେ ଏହି କୁନି କୁନି ପିଲା। ନଜର ପକାଇବା ଖେଳ ଖବର ଉପରେ। ଭାରତ ପାଇଁ ଅଲମ୍ପିକ୍ସରେ ସପ୍ତମ ଦିନ ଧମାକାଦାର ରହିଛି। ବକ୍ସିଂରେ ସତୀଶ କୁମାର 4-1 ନିଜ ମ୍ୟାଚ୍ ଜିତି ନେଇଛନ୍ତି। 91 କେଜି ବର୍ଗର ମୁକାବିଲାରେ ରାଉଣ୍ଡ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ସତୀଶ। ଜମେକାର ରିକାର୍ଡୋ ବ୍ରାଉନ୍ଙ୍କୁ ସେ ପରାସ୍ତ କରିଛନ୍ତି। ଏହି ବିଜୟ ସହ ପଦକଠୁ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ସତୀଶ। କ୍ୱାର୍ଟର ଫାଇନାଲରେ ବିଜୟର ମାନେ ଭାରତ ପାଇଁ ଗୋଟିଏ ପଦକ ତ ନିଶ୍ଚିତ। ସେପଟେ ଷ୍ଟାର ସଟଲର ପିଭି ସିନ୍ଧୁ ମଧ୍ୟ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟରରେ ଡେନମାର୍କର ମିଆ ବ୍ଲିସ୍ଫେନ୍ଙ୍କୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସିନ୍ଧୁ ଜିତିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ ବି ଖୁସି ଖବର ଦେଇଛି, ଆର୍ଜେଣ୍ଟିନାକୁ 3-1 ପରାସ୍ତ କରିଛି ଭାରତ। ସେହିପରି ତୀରନ୍ଦାଜରେ ରାଉଣ୍ଡ ଅଫ୍ 16 ପହଞ୍ଚିଛନ୍ତି ଅତନୁ ଦାସ। ଆଜି ଅପରାହ୍ନରେ ଭାରତୀୟ ମହିଳା ବକ୍ସର ମେରିକମ୍ ଆଜି ଲୋରେନା ଭାଲେନ୍ସିଆକୁ ଭେଟିବାକୁ ଯାଉଛନ୍ତି। ସୁଶାନ୍ତ ସାହୁ ଆମ ରିପୋର୍ଟରେ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି। ସୁଶାନ୍ତ, ଯେଉଁ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ରହିଛି, ନିହାତି ଭାବରେ ଗୋଟିଏ ବଡ଼ ଆଶା କରାଯାଉଛି ଯେ ଭାରତ ଭଲ ପ୍ରଦର୍ଶନ କରିବ। ଏହାରି ମଧ୍ୟରେ ଭାରତ ପାଇଁ ଅଲମ୍ପିକ୍ରେ ସପ୍ତମ ଦିନ ଧମାକାଦାର ମଧ୍ୟ ରହିଛି। ଆପଣ ଯୋଉ କଥାଟି କହିଲେ, ଆପଣ ଦେଖନ୍ତୁ ଡେ ୱାନ୍ରେ ଯୋଉ ଆମର ପରଫର୍ମାନ୍ସ ଥିଲା ଭାରତୀୟ ଦଳର, ଯୋଉଟା କି ଆମେ ସମସ୍ତେ କହୁଥିଲେ ଯେ ଭାରତୀୟ ଦଳ ମିଶ୍ରିତ ପ୍ରଦର୍ଶନ କରିଥିଲା ଏବଂ ମୀରାବାଇ ଚାନୁ ପ୍ରଥମ ରୌପ୍ୟ ପଦକ ଜିତିଥିଲେ। କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ଦେଖିବା ଭାରତର ପ୍ରଦର୍ଶନ ସେତେ ଖାସ ରହିଲାନି। କେବଳ କିଛିଟା ଇଭେଣ୍ଟରେ ଦଳ ଭଲ ପ୍ରଦର୍ଶନ କରୁଥିଲା ବେଳେ ଅନ୍ୟ ଗୁଡ଼ିକ ଇଭେଣ୍ଟ ଯୋଉଠି କି କ୍ରୀଡ଼ା ବିଶେଷଜ୍ଞ ମାନେ ମତ ଦେଇଥିଲେ ଭାରତ ଏଥିରେ ସଫଳତା ହାସଲ କରିବ ଏବଂ ପଦକ ଜିତିବ, କିନ୍ତୁ ସେଗୁଡ଼ିକରେ ଭାରତକୁ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ଆପଣ ଦେଖିବେ ଆଜି ମ୍ୟାଚ୍, ଆଜିର ଆପଣ ହକି ଭାରତୀୟ ପୁରୁଷ ହକି କଥା କହିବା କିମ୍ବା ସିଦ୍ଧୁଙ୍କ କଥା କହିବା କିମ୍ବା ଅନ୍ୟ ଇଭେଣ୍ଟ କଥା କହିବା, ଯେମିତିକି ବକ୍ସର ସତୀଶ କୁମାରଙ୍କ କଥା କହିବା, ସମସ୍ତେ ଆଜି ଭଲ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ତା ସହିତ ଅତନୁ ଆଜି 2-2 ବିଜୟ ହାସଲ କରିଛନ୍ତି। ଆପଣ ଜାଣିଛନ୍ତି ପୁରୁଷ ସିଙ୍ଗଲ୍ସ ଆଥ୍ଲେଟ୍ରେ ପ୍ରଥମେ ସେ ଚାଇନିଜ୍ ଟାଇପେର ଡେଙ୍ଗ ୟୁଙ୍ଗ ଚେଙ୍ଗକୁ 6-4 ପରାସ୍ତ କରି ରାଉଣ୍ଡ 16 ପହଞ୍ଚିଥିଲେ ଏବଂ ରାଉଣ୍ଡ 16 ସବୁଠୁ ତାଙ୍କ ସହିତ ଯାହାର ମୁକାବିଲା ଥିଲା ଦକ୍ଷିଣ କୋରିଆର ଯିଏ ଥିଲେ ତାଙ୍କ ସହିତ ଯୋଉ ମୁକାବିଲା ଥିଲା ସିଏ ହଉଛନ୍ତି 2-2 ଅଲମ୍ପିକ ଚମ୍ପିଅନ, ତେଣୁ ତାଙ୍କ ସହିତ ନିହାତି ଗୋଟେ ଟପ୍ ଫାଇଟ୍ ଥିଲା ଏବଂ ଏଇ ରାଉଣ୍ଡ ଯଦି ସେ ଜିତି ପାରିଛନ୍ତି ବର୍ତ୍ତମାନ ସେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା, ଯେହେତୁ ଜଣେ 2-2 ଅଲମ୍ପିକ ବିଜେତାକୁ ସେ ହରେଇକି ଯାଇଛନ୍ତି, ନିହାତି ଭାବେ ତାଙ୍କଠୁ ଗୋଟେ ଭଲ ପ୍ରଦର୍ଶନ ଆଶା କରିବା ଏବଂ ତାଙ୍କଠୁ ମଧ୍ୟ ଗୋଟେ ମେଡାଲ ଆଶା କରିବା। ସେହିପରି ଆପଣ ଦେଖିଯିବେ ଯେତେବେଳେ କ୍ୟାରେଲିନା ମାରିନ୍ ଯେତେବେଳେ ନି ଇଞ୍ଜୁରୀ ପାଇଁ ବାଦ ପଡିଥିଲେ ସେତେବେଳେ ପିଭି ସିନ୍ଧୁଙ୍କର ଏକ ପ୍ରକାର ପଦକ ଜିତିବା ନିଶ୍ଚିତ ହୋଇଯାଇଥିଲା, କାହିଁକି ନା ରିଓ ଅଲମ୍ପିକର ଫାଇନାଲରେ କ୍ୟାରେଲିନା ମାରିନ୍ ହିଁ ସିନ୍ଧୁଙ୍କୁ ହରାଇଥିଲେ, ଯାହାଫଳରେ ସିନ୍ଧୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡିଥିଲା। ଯେହେତୁ କ୍ୟାରେଲିନା ମାରିନ୍ ବର୍ତ୍ତମାନ ନି ଇଞ୍ଜୁରୀ ପାଇଁ ଏହି ଅଲମ୍ପିକ ଖେଳି ପାରୁନାହାନ୍ତି, ନିହାତି ଭାବେ ପିଭି ସିନ୍ଧୁଙ୍କ ଠାରୁ ଭାରତ ଗୋଟେ ଗୋଲ୍ଡ ମେଡାଲ ମଧ୍ୟ ଆଶା କରୁଛି। ଆପଣ ଦେଖିପାରୁଥିବେ ଯୋଉ 3 ପରଫର୍ମାନ୍ସ ସିଏ ମଧ୍ୟ ଖେଳିଛନ୍ତି, 3 ଯାକ ପରଫର୍ମାନ୍ସରେ ଏକତରଫା ମ୍ୟାଚ୍ ଖେଳିଛନ୍ତି, ତା ସହିତ ପ୍ରତିପକ୍ଷ ଯିଏ ବି ରହିଛନ୍ତି ତାଙ୍କୁ ମଧ୍ୟ ଡୋମିନେଟ୍ କରିଛନ୍ତି। ସେହିଭଳି ଭାରତୀୟ ଆର୍ଚେରୀ ଟିମ୍ ମଧ୍ୟ ଯଦି ଦଳଗତ ଇଭେଣ୍ଟ କହିବା, ଦଳଗତ ଇଭେଣ୍ଟରେ ଏତେ ଭଲ ପ୍ରଭାବନୀୟ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ବ୍ୟକ୍ତିଗତ ଇଭେଣ୍ଟ ଗୁଡ଼ାରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ସେହିପରି ଭାରତୀୟ ପୁରୁଷ ବକ୍ସର, ଆପଣ ପୂର୍ବରୁ ଯୋଉ 2 ପୁରୁଷ ବକ୍ସର ଥିଲେ ସେମାନେ ମଧ୍ୟ ନିରାଶ କରିଥିଲେ, ମାତ୍ର ଯୋଉ 91 କିଲୋଗ୍ରାମ ବର୍ଗରେ ସତୀଶ କୁମାର ବର୍ତ୍ତମାନ ଭଲ ପ୍ରଦର୍ଶନ କରିଛନ୍ତି, ଜାମାଇକାର ରିକର୍ଡା ବ୍ରାଉନ୍ଙ୍କୁ ସେ 4-1 ପରାସ୍ତ କରିଛନ୍ତି, ନିହାତି ଭାବେ ଯେହେତୁ ସିଏ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।
ନିହାତି ଭାବରେ ଯଦି କହିବା ସୁଶାନ୍ତ ଭାରତ ପାଇଁ ଅଲମ୍ପିକର ସପ୍ତମ ଦିନ ବେଶ ଧମାକାଦାର ରହିଛି। ବକ୍ସିଂରେ ସତୀଶ କୁମାର 4-1 ନିଜର ମ୍ୟାଚ୍ ମଧ୍ୟ ଜିତି ନେଇଛନ୍ତି। 91 କେଜି ବର୍ଗର ମୁକାବିଲାରେ ରାଉଣ୍ଡ କ୍ୱାର୍ଟର ଫାଇନାଲରେ ମଧ୍ୟ ପହଞ୍ଚିଛନ୍ତି ସତୀଶ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ରିପୋର୍ଟର ସଦାଶୋକ ଟୋକିଓ ଅଲମ୍ପିକ୍ସ ନେଇ ଆମକୁ ଅପଡେଟ୍ ଦେଉଥିଲେ। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଫେରିବା ଏବଂ ଆଉ କିଛି ଖବର ଦେଖିବା। ବ୍ରେକ୍ପରେ ସ୍ୱାଗତ। ଆଜି ନୂଆ ଜାତୀୟ ଶିକ୍ଷାନୀତିର ବର୍ଷ ପୂର୍ତ୍ତି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଦେଶର ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ନୀତି ନିର୍ଦ୍ଧାରକ ଛାତ୍ର ଶିକ୍ଷକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ ପ୍ରମୁଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଲଞ୍ଚ କରିବେ ମୋଦି, ଯାହାକି ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ପ୍ରବେଶ ଏବଂ ପ୍ରସ୍ଥାନ ବିକଳ୍ପ ପ୍ରଦାନ କରିବ। ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ବିଦ୍ୟାପ୍ରବେଶ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ 3 ମାସର ଖେଳଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତି ମଧ୍ୟ ଅନ୍ତର୍ଭୁକ୍ତ। ମାଧ୍ୟମିକ ସ୍ତରରେ ଏକ ବିଷୟ ଭାବରେ ଭାରତୀୟ ସଙ୍କେତ ଭାଷା ନିଷ୍ଠା 2.0 ଆରମ୍ଭ ହେବ, ଯାହା NCERT ଦ୍ୱାରା ପ୍ରଚଳିତ। ତେବେ ଶିକ୍ଷକ ପ୍ରଶିକ୍ଷଣର ଏକୀକୃତ କାର୍ଯ୍ୟକ୍ରମ, ଏହାସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଉତ୍ସର୍ଗୀକୃତ ଏକ ୱେବ୍ସାଇଟ୍ର ଲଞ୍ଚ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପରେ ନୂଆ ଶିକ୍ଷାନୀତିର 1 ବର୍ଷ ପୂର୍ତ୍ତି ଅବସରରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶିକ୍ଷାକୁ ସାମଗ୍ରିକ, ସୁଲଭ, ସହଜ ଏବଂ ସମାନ କରିବା ପାଇଁ ସଂକଳ୍ପକୁ ଦୋହରାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ମିଳିତ ଭାବେ 21ଶ ଶତାବ୍ଦୀର ଆତ୍ମନିର୍ଭର ଭାରତର ଆକାଂକ୍ଷାକୁ ବାସ୍ତବର ରୂପ ଦେବା ଏବଂ ଭାରତକୁ ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ କରିବା, ଆଜିକୁ ଠିକ୍ 1 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟାପକତା, ଦକ୍ଷତା ନିର୍ମାଣ ଏବଂ ଶିକ୍ଷାର ଦୃଶ୍ୟପଟରେ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଦୂରଦୃଷ୍ଟି ସମ୍ପନ୍ନ ନୂଆ ଶିକ୍ଷାନୀତି 2020ର ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ରାପଡ଼ା ନାବାଳିକା ଭିଡ଼ିଓ ଭାଇରାଲ ଘଟଣାରେ 3 ଅଭିଯୁକ୍ତ ଗିରଫ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ନାବାଳିକାଙ୍କ ଭିଡ଼ିଓ ବିଦେଶରେ ଭାଇରାଲ ହୋଇଥିଲା। ପାକିସ୍ତାନ ବାଂଲାଦେଶରେ ଭାଇରାଲ ହେଉଥିଲା ଭିଡ଼ିଓ। ଭାଇରାଲ ଘଟଣା ପରେ ନାବାଳିକା ଜଣକ ବାରମ୍ବାର ପୁଲିସ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ପାଇନଥିଲେ। ତେବେ ଖବର ପ୍ରସାରଣ ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଏବେ ବି ଫେରାର ରହିଛି ମୁଖ୍ୟ ଆସାମୀ। ପ୍ରଭାତ ଲେଙ୍କା କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯାହାକୁ ନେଇ ବାରମ୍ବାର ଅର୍ଗସ୍ ମଧ୍ୟ ଖବର ପ୍ରସାରଣ କରିଥିଲା, ସେ ନାବାଳିକାଙ୍କ ସାହାଯ୍ୟ ମଧ୍ୟ କରିଥିଲା ଯେ କମ୍ ସେ କମ୍ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ତୁରନ୍ତ ତାଙ୍କ ନିକଟରେ ପୋଲିସ ପହଞ୍ଚୁ, ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ବିଳମ୍ବରେ ହେଲେ ବି 3 ଜଣଙ୍କ ନିକଟରେ ପୋଲିସ ପହଞ୍ଚିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ କେଉଁଠି, ମାଷ୍ଟର ମାଇଣ୍ଡ କେଉଁଠି? କାହିଁକି ନା ଏବେ ବି ଏମିତି ଅନେକ ଭିଡ଼ିଓ ହୁଏତ ତାଙ୍କ ପାଖରେ ଥିବ, ଚାହିଁଲେ ତାକୁ ସେ ମିସ୍ୟୁଟିଲାଇଜ୍ ମଧ୍ୟ କରୁଥିବେ। ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ନିକଟରେ ପୋଲିସକୁ ପହଞ୍ଚିବାକୁ କେତେ ସମୟ ଲାଗିବ? ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିବା ଗୋଟେ ସଫଳତା ରହିଛି ପୋଲିସର। ତେବେ ଆମର ମଧ୍ୟ ଅର୍ଗସ୍ ନ୍ୟୁଜ୍ ବାରମ୍ବାର ଏହି ଖବର ପ୍ରସାରଣ କରିଥିଲା, ଯାହାଫଳରେ ପୋଲିସ ଆକ୍ସନ୍ ମୁଡ଼୍କୁ ଆସିଥିଲା। ତେବେ କହିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ତେବେ ଯେଉଁ ଶେକ୍ ମିଲନ ଯେଉଁ ରହିଛନ୍ତି ୱେଷ୍ଟ ବେଙ୍ଗଲର ନଦିଆ ଜିଲ୍ଲାର, ତାଙ୍କୁ ମଧ୍ୟ ସେଠୁ ପୋଲିସ ଉଠାଇଥିଲା। ତେବେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସ୍ମିତା ନାୟକ ଯିଏ ଅଛନ୍ତି, ସେହି ଅଞ୍ଚଳର ଯେଉଁ ଚାନ୍ଦଳ ଅଞ୍ଚଳର, ସେ ଏଯାବତ୍ ଫେରାର ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଫେରାର ଅଛନ୍ତି। ତେବେ 3 ଜଣଙ୍କୁ ଯେତେବେଳେ ଗିରଫ କରିଛି, ଆଜି ମଧ୍ୟ ପ୍ରେସ୍ ମିଟ୍ ଡାକିଥିଲେ SDP ଓ ରାଜୀବ ଲୋଚନ ପଣ୍ଡା। ତେବେ ଆମେ ମଧ୍ୟ ଅଛୁ ସେହି ସଦର ଥାନା ପରିସରରେ ଅଛୁ, ଏବଂ ପୀଡ଼ିତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ସମ୍ପର୍କୀୟ ଭଉଣୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ସ୍ଥିତି, ଆପଣ 3 ଜଣ ଅଭିଯୁକ୍ତ ଗଲା, ମୁଖ୍ୟ ଅଭିଯୁକ୍ତ କିଏ ଆପଣ ଭାବୁଛନ୍ତି? ଆଜ୍ଞା, ମୁଖ୍ୟ ଅଭିଯୁକ୍ତ ଆମ ପଡ଼ୋଶୀ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ। ସେମାନେ ମାନେ ବେଙ୍ଗଲୀ ମିସ୍ତ୍ରୀଙ୍କ ଦ୍ୱାରା ଏତିକି କରାଇଛନ୍ତି ଆମ ବିବାଦୀ ହେତୁ, ତ ଏପର୍ଯ୍ୟନ୍ତ ସିଏ ଗିରଫ ହେଇନାହାନ୍ତି। ସାର୍ କହିଛନ୍ତି ସିଏ ଫେରାର ହେଇଯାଇଛନ୍ତି, ତ ଆମ ଦାବି ଏହା କି ସେ ଗିରଫ କରାଯାଆନ୍ତୁ ଜଲ୍ଦିରୁ ଜଲ୍ଦି। ଏଠି ଗୋଟେ ପ୍ରଶ୍ନ ଉଠୁଛନ୍ତି, କଲିକତାରୁ ଅଭିଯୁକ୍ତକୁ ଗିରଫ କଲା, ଶେକ୍ ମିଲନକୁ ଗିରଫ କଲା, ତେବେ ଏଇ ଅଞ୍ଚଳର ଯିଏ ଅଛନ୍ତି ସ୍ମିତା ନାୟକ କ'ଣ ପାଇଁ ଗିରଫ କରେ? କାରଣ ପଲିଟିକାଲି ଲିଙ୍କ୍ ରହିଛି ବୋଧେ, ନିଶ୍ଚିତ ଭାବେ ସନ୍ଦେହ ଉପୁଜୁଛି, ତେବେ କ'ଣ କହିବେ? ଆଜ୍ଞା, ପ୍ରଥମରୁ ତ ସ୍ମିତା ନାୟକ ପାଇଁ ହିଁ ଆମ କେସ୍ ପୁଟଅପ୍ କରାଯାଉନଥିଲା। ସ୍ମିତା ନାୟକକୁ ଧରିବାକୁ ପଡ଼ିବ ବୋଲିକି ଆମ କେସ୍ଟାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିଲା। 2.5 ମାସ ଦୌଡ଼ିବା ପରେ ଆମକୁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି, ତାଙ୍କ ଗଣମାଧ୍ୟମର ପ୍ରେସର ପକାଇବାରୁ ପୋଲିସ ଆକ୍ସନ୍ ମୋଡ଼୍କୁ ଆସିଛି। ମିଲନ ଆଉ ତାର ଭାଇ ମୁଲାୟମକୁ କଲିକତାରୁ ନେଇକି ଆସିଛି, ଆଉ ଯାହାର ନମ୍ବର ବାହାରିଛି ଯାହା ନାଁରେ ତାକୁ ବି ନେଇକି ଆସିଛି, ସେ ତା ନାଁ କ'ଣ ମୁଁ ଜାଣିନି। ବାକି ରହିଲେ ସ୍ମିତା ଆଉ ଯିଏ ଏସବୁ ଯାହା ପାଇଁକି ହେଇଛି, ଯିଏ ପ୍ରରୋଚନା ଯାହା ସାହସରେ ସେମାନେ ବାହାରୁ ଆସିକି ସାହସ କଲେ ଭାଇରାଲ କରିବା ପାଇଁ, ତାଙ୍କୁ ଧରିବା ଆମର ଦାବି, ଖୁବ୍ ଶୀଘ୍ର ତାଙ୍କୁ ଧରାଯାଉ। ଆପଣଙ୍କୁ ତ ମଧ୍ୟ SP ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, 2 ଦିନ ତଳେ ମଧ୍ୟ ଦେଇଥିଲେ, କ'ଣ କହିବେ?
ଆଜ୍ଞା, ସେ ତ ପ୍ରତିଶ୍ରୁତି ଦେଇଥିଲେ, ସମୟ କିଛି ଦେଉନାହାନ୍ତି, ଖାଲି କହୁଛନ୍ତି ଆମେ କେସ୍ ପୁଟ୍ ଅପ୍ କରୁଛୁ, ଆମେ ନ୍ୟାୟ ଦେବୁ। କିଛି ନିର୍ଦ୍ଦିଷ୍ଟ ସମୟ କି କିଛି ତାରିଖ କି ଏତିକି ଭିତରେ କରିବୁ କି ଭଲ ହୁଅନ୍ତି ସେମିତି କିଛି କହିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କୁ ଫୋନ୍ କଲ୍ ଆସୁଛି? ଆଜ୍ଞା, ଆମେ ଯେଉଁଦିନ ଆଇଡେଣ୍ଟିଫାଏ କରିବାକୁ ଡକେଇଥିଲେ ଗତ ଶନିବାର ଦିନ ରାତିରେ, ସେଦିନ ଆମେ ଏଠୁ ଫେରିକି ଗଲା ପରେ ଆମକୁ ରାତି ସାରା ଫୋନ୍ ଆସୁଛି ଅନ୍ୟ ନମ୍ବରରୁ, ସିଧା ଫୋନ୍ କରିକି ଝିଅର ନାଁ କହୁଛି କି ଅମକୁ ମୋର ଫୋନ୍, ମୋତେ ମାନେ ଫୋନ୍ ଦିଅ, ସିଧା ଫୋନ୍ କରି ଏମିତି କହୁଛି ରାତିରେ, ମାନେ 11, 2, 3, 4 ଏମିତି ଫୋନ୍ କରୁଛନ୍ତି। ଆପଣଙ୍କ ଯେଉଁ ଫୋନ୍ ମୋବାଇଲ୍ରୁ ଯେଉଁ ଭିଡ଼ିଓକୁ ଡିଲିଟ୍ କରିଥିଲେ କେଉଁ ଥାନା ଅଧିକାରୀ? ତପନ ନାୟକ, ଆମର ସ୍ମିତା ନାୟକ ବିରୁଦ୍ଧରେ ଯେତିକି ପ୍ରୁଫ୍ ଥିଲା, ଆମେ ଥାନା ପାଣି କେବେ ଆସିନୁ। ପ୍ରଥମ ଥର ଯେତେବେଳେ 17 ତାରିଖରେ ଆସିଥିଲୁ, ବିଶ୍ୱାସରେ ଆମେ ଦେଇଦେଲୁ ସିଜ୍ କରିବା ନାଁରେ, ଆମେ ତ ଜାଣିନୁ ନିୟମ କ'ଣ, ସିଜ୍ କରିବା ନାଁରେ ନେଇଗଲେ ପ୍ରୁଫ୍ ଡିଲିଟ୍ କରିଦେଲେ, ସ୍ମିତା ନାୟକ ବିରୁଦ୍ଧରେ ଯେତିକି ପ୍ରୁଫ୍ ଥିଲା। ଆଉ 2-3 ପ୍ରୁଫ୍ ଅଛି ମାତ୍ର, କ'ଣ ଆଣୁଛନ୍ତି ଅଭିଯୋଗ କରୁଛନ୍ତି କି ଭବିଷ୍ୟତରେ ଯଦି କୋର୍ଟରେ ଦରକାର ପଡ଼ିବ ସ୍ମିତା ନାୟକ ବିରୁଦ୍ଧରେ ପ୍ରୁଫ୍, ତପନ ନାହକ ଜିମିଦାରୀ ନେବେ, ସିଏ ଯେହେତୁ ଡିଲିଟ୍ କରିଛନ୍ତି। ଆପଣ ଶୁଣୁଥିଲେ ନିଶ୍ଚିନ୍ତ ଭାବେ ଯେ ତପନ ନାହକ ଯିଏ ଥିଲେ ଏଇ ଥାନାର କର୍ମଚାରୀ, ସେ ଡିଲିଟ୍ କରିଦେଇଛନ୍ତି, ଯେ କି ସ୍ମିତା ନାୟକ ଯେଉଁ ରହିଛି ପଲିଟିକାଲ ଲିଙ୍କ ତାଙ୍କର ରହିଛି ଶାସକ ଦଳରେ, ଏ ନେଇ ନିଶ୍ଚିନ୍ତ ଭାବେ କହିବା, ପୋଲିସ କୋର୍ଟ ନା କୋର୍ଟ ସ୍ମିତା ନାୟକକୁ ଛାଡ଼ିଦେବା ପାଇଁ ନିଶ୍ଚିନ୍ତ ଭାବେ ସୁଯୋଗ ଖୋଜୁଛି। ତେବେ ବାସ୍ତବ ପତ୍ରରେ ଏ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ ସିଧାସଳଖ ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ସ୍ମିତା ନାୟକ ଗିରଫର ଆବଶ୍ୟକତା ରହିଛି। ତେବେ SDPO ମଧ୍ୟ କହିଛନ୍ତି 2 ଦିନ ଭିତରେ ସ୍ମିତା ନାୟକକୁ ଗିରଫ କରିବେ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରିବେ। ତେବେ ସମୟ କହିବ ପୋଲିସର କାର୍ଯ୍ୟକାରିତା ଉପରେ ନିଶ୍ଚିତ ଭାବେ କହିବା କେତେ ଆସୁଛି ପଦକ୍ଷେପ। ପ୍ରଭାତ, ଆଉ ଗୋଟେ କଥା ହଉଛି ସ୍ମିତା ନାୟକ ଯାହା ନାଁ ସେ କହୁଛନ୍ତି, ଯିଏ ମୁଖ୍ୟ କାର୍ପଟଦାର, ପୁରା କାରନାମା ତାଙ୍କ ଦ୍ୱାରା ହିଁ ହୋଇଥିଲା, ସିଏ ଫେରାର ଅଛନ୍ତି। ଆଉ ଏପଟେ ପୀଡ଼ିତା ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ପୋଲିସ ଅଧିକାରୀଙ୍କ ନାଁ ସେ କହୁଛନ୍ତି ଯେ ସେ କାହିଁକି ତାଙ୍କ ମୋବାଇଲରୁ ଡିଲିଟ୍ କଲେ, ଏବଂ ସେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଶା କରିବେ, ଏବଂ କ'ଣ ନ୍ୟାୟ ତାଙ୍କୁ ଲାଗୁଛି ଯେ ପୋଲିସ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବ, 3 ଜଣକୁ କେବଳ ଧରି ଗୋଟେ ବାବା ନବନୀତ ପୋଲିସ ମୁଖ୍ୟ ଅଭିଯୁକ୍ତ ଖସିଯିବ। ନିଶ୍ଚିତ ଭାବରେ କହିବା, ସେ ସ୍ମିତା ନାୟକକୁ ପୋଲିସ ଏଯାବତ୍ ଗିରଫ କରିବାରେ ବିଫଳ ହୋଇଛି, କାରଣ ସେ ଯେଉଁ ଏଭିଡେନ୍ସ ରହିଛି ସେ ଏଭିଡେନ୍ସକୁ ଡିଲିଟ୍ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିବା, ଏ ଯେଉଁ ପୀଡ଼ିତାଙ୍କର ଭଉଣୀ, ଯେ ସମ୍ପର୍କୀୟ ଭଉଣୀ ସିଧାସଳଖ ଯେ ତପନ ନାୟକଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ସ୍ମିତା ନାୟକ ଅଛନ୍ତି ଯେଉଁ ତାଙ୍କୁ ଧରିବା ପାଇଁ ବିଫଳ ପୋଲିସ ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆମେ ଯେଉଁଦିନ 17 ତାରିଖ ଆସିଥିଲୁ କେସ୍ ଦେବା ପାଇଁ, ସେଦିନ ଆମେ ଯାଇକି ଘରେ ପହଞ୍ଚିନୁ, ସ୍ମିତା ନାୟକ ମିଲନର ସାନ ଭାଇ ମୁଲାୟମଙ୍କୁ ନେଇକି ଆସି ସଦରରେ, ପୋଲିସ କ'ଣ ସେଇଠୁ ବୁଝିପାରିଲାନି କି ଆକୁ ତ ଆମେ ଡକେଇନୁ କି କିଛି ଘଟଣା, ସେ କ'ଣ କେସ୍ ଦେଲେ କ'ଣ ନଦେଲେ କି ଜାଣି, ସେ ଆଗୁତୁରିଆ କାହିଁକି ପଳେଇ ଆସିଥିଲା ସଦରକୁ, ଆସିକି ମୋ ବାପାଙ୍କ ନାଁ ରେପ୍ କେସ୍, ଆମେ କୁଆଡ଼େ ତା ସ୍ୱାମୀକି ରେପ୍ କେସ୍ରେ ଫସେଇ ବୋଲି ଆମ ନାଁରେ କାଉଣ୍ଟର କେସ୍ ଦେଲା, ସେଇଠୁ କ'ଣ ପୋଲିସ ବୁଝିପାରିଲାନି? ଯେତେବେଳେ ଫୋନ୍ ଜବତ ହେଲା କି କେଉଁ ଫୋନ୍ରେ ଭିଡ଼ିଓ ସୁଟ୍ ହେଇଥିଲା କି ସ୍କ୍ରିନ୍ ରେକର୍ଡ ହେଇଥିଲା, ସେ ଫୋନ୍ ସ୍ମିତା ନାୟକ ଠାରୁ ଜବତ ହେଲା, ଯାହା ନମ୍ବରରୁ ବାହାରୁଛି ଟ୍ରୁ କଲର୍ ପାଟନା ପିଲା ଆମକୁ ଯେଉଁ ସହଯୋଗ କରିଥିଲା, ସିଏ ବି ସ୍ମିତା ନାୟକ ସ୍ୱାମୀ ନାଁରେ ବାହାରୁଛି। ଏତେ ପ୍ରୁଫ୍ ପରେ ବି ସେ ସେଇଠି 17 ତାରିଖ ଯାଇ ଚାହିଁଥାନ୍ତେ, ସେ ସେଇଠି 4 ଜଣ ଯାକ ଉପସ୍ଥିତ ଥିଲେ, ସେଇଠି କ'ଣ ଭାବୁଛନ୍ତି ପୋଲିସ କ'ଣ ପାଇଁ ସ୍ମିତା ନାୟକ ଗିରଫ କରୁନି, କ'ଣ ରହିଛି କୌଣସି ପ୍ରେସର ରହିଥାଇପାରେ ପୋଲିସଙ୍କ ଉପରେ? ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ସ୍ମିତା ନାୟକ ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଯେତେ ପ୍ରମାଣ ଥିଲା ତାଙ୍କ ମୋବାଇଲ ପୀଡ଼ିତାଙ୍କ ମୋବାଇଲରୁ ଡିଲିଟ୍ କରି ଦିଆଯାଇଛି। କେବଳ ସ୍ମିତା ନାୟକ ଏକା ଆସାମୀ ନା ତାଙ୍କ ସହିତ ଆହୁରି ମଧ୍ୟ କିଏ ସମ୍ପୃକ୍ତ ଅଛନ୍ତି, ଏ ଚେର ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ, ଆମେ ଯେତେବେଳେ ବାରମ୍ବାର ଏଇ ଖବରକୁ ନିଶ୍ଚିତ ଭାବେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରୁଥିଲୁ, SPଙ୍କୁ ବାରମ୍ବାର SPଙ୍କୁ ପଚାରିଥିଲୁ, କୋଶ୍ଚିନ୍ କରିଥିଲୁ, ଆଡ଼ିସନାଲ SPଙ୍କୁ ପଚାରିଥିଲୁ, SDPଙ୍କୁ ପଚାରିଥିଲୁ, ଥାନା ଅଧିକାରୀଙ୍କୁ ପଚାରିଥିଲୁ, ନିଶ୍ଚିତ ଭାବେ ସେ ନିଶ୍ଚିତ ଏଇ ଯେଉଁ କୋଶ୍ଚିନ୍ ବାଣରେ ଘାଇଲ ହୋଇଯାଇଥିଲେ, ଯାହାଫଳରେ କି ବର୍ତ୍ତମାନ ମିଲନକୁ ଯାଇ ଧରିଥିଲେ କାଲକାଟାରୁ। ଯଦି କହିବା ମିଲନ ଏ ଯେଉଁ ଅଞ୍ଚଳରେ ରାଜମିସ୍ତ୍ରୀ ଭାବେ କାମ କରେ, ଠିକା ଭାବେ କାମ କରେ, ଅନେକ ଲୋକଙ୍କଠୁ ପଇସା ମଧ୍ୟ ନେଇଛି ମିଲନ, ଯାହାଫଳରେ କି ଅନେକ ଲୋକଙ୍କର ମଧ୍ୟ ପ୍ରେସର ଥିଲା ମିଲନକୁ ଗିରଫ କରିବା ପାଇଁ। ତେବେ ପୋଲିସର ଯେଉଁ ପାରିବା ପଣିଆ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଠି ପଦାର ପଡ଼ୁଛି, କାରଣ ଏଇ ଯେଉଁ ସ୍ମିତା ନାୟକ ଯିଏ ରହିଛନ୍ତି ଶାସକ ଦଳ ରହିଛନ୍ତି, ତେବେ ତାଙ୍କୁ କ'ଣ ପାଇଁ ପୋଲିସ ଧରୁନି? ଯଦି କହିବା ଏଇ ପୀଡ଼ିତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ପଛରେ ପ୍ରଥମ ଅଭିଯୁକ୍ତ କହୁଥିବା ସ୍ମିତା ନାୟକ ଏଯାବତ୍ ଫେରାର ଅଛନ୍ତି, ତେବେ କହିବା ସେ ସାଲେପୁର ଅଞ୍ଚଳରେ ରୁହନ୍ତୁ କିମ୍ବା କେନ୍ଦ୍ରାପଡ଼ାର ଅଞ୍ଚଳରେ ଅଛନ୍ତି, ଯଦି କହିବା ମିଲନକୁ ପୋଲିସ ୱେଷ୍ଟବେଙ୍ଗଲରୁ ଉଠାଇ ପାରିଲା, ତେବେ ଏଇ ଅଞ୍ଚଳରେ ଓଡ଼ିଶା ଭିତରେ ସ୍ମିତା ନାୟକ ଉଠାଇ ପାରୁନି, ଗୋଟେ ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହେଉଛି କେନ୍ଦ୍ରାପଡ଼ା ପୋଲିସ ପାଇଁ। ନିହାତି ଭାବରେ କେନ୍ଦ୍ରାପଡ଼ା ପୋଲିସ ମଧ୍ୟ ଘଣ୍ଟ ଗୋଡ଼ାଉଥିବାର କୁହାଯାଉଛି। ସ୍ମିତା ନାୟକ ଯେତେବେଳେ ଓଡ଼ିଶାରେ ରହିଛନ୍ତି, ସେମିତି କେଉଁଠାରେ ଲୁଚିଗଲେ ଯେ ତାଙ୍କୁ ପୋଲିସ ଧରିପାରୁନି, ତା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଏ ବାବଦରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସାରୁଛୁ, ନମସ୍କାର।